ରବିବାର ଦିନ ଭୋଳା ଘରେ ଥିଲା। ସେ ସୂତା ଓ ନଟୁ ନେଇ କେଶବ ଘରକୁ ଗଲା। ଦୁଇ ସାଙ୍ଗ ପଡ଼ିଆକୁ ଯାଇ ନଟୁ ଖେଳିଲେ। ଏତିକିବେଳେ ହେମା ବି ପଡ଼ିଆକୁ ଆସିଲା। ହେମା ପାଖରେ ନଟୁ ନଥିଲା, ତାର ବି ନଟୁ ଖେଳିବାକୁ ମନ ହେଲା। ଏ କଥା କେଶବ ଜାଣିପାରିଲା ପରେ ସେ ଭୋଳାକୁ କହିଲା, ଆମେ ଦୁହେଁ ହେମାକୁ ସାଥିରେ ଖେଳାଇବା। ଏବେ ଖେଳ ଆରମ୍ଭ ହେଲା। ତିନି ସାଙ୍ଗ ଜଣକ ପରେ ଜଣେ ନଟୁ ଖେଳିଲେ। ସମସ୍ତେ ଖୁସି ହେଲେ। ଏବେ ଏକାଠି ହୋଇ ସମସ୍ତେ ଖେଳିଲେ।